आपण परिचय हो सुजाता पाडे स्वच्छ साथ सुपरवाइजर म्युनिसिपालिटी हमर पंचमटा म्युनिसिपालिटी कोलांडी जिला गठन दिवस उपलक्ष आपण काना कहबे फर्स्ट हम कोलाहांड्र हम बहुत गर्वित जेहेतु हम कोलाहांड्र लोक कोलाहांडी रो आ कोलाहांड्र मिले हला कोला रे भरपूर आ माने सब प्रकार संस्कृति कला संस्कृति एत बहुत लोक हमर कोलाहांड्र अछि तापरे हमर विभिन्न दर्शनीय स्थान मध्ये अछि जेडा कि विश्व प्रसिद्ध अछि हमर जति कि कल्चरल प्रोग्राम भी घुमरा तापरे घुमराटा हमर एते विश्व प्रसिद्ध अछि आ एठो त खाना पीना त हम ओरिजिनल एठो त वायु स्वच्छ वायु आ पीस जगह सबुठ पीस माने बाहर त हम सब कोन्ते जे कोलाहांडी ना गुटे दुर्भिक्ष किंतु एटा सब भल एठे सब कुछ परिपूर्ण अछि शिक्षा आपणकर पानी पवन सुख सब एठे रही के हम निजो को गर्वित मन करू आपण ना काना नमस्कार ଆପଣ କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ କାଣା କହିବେ ଆଜି କଳାହାଣ୍ଡି ଗୋଟେ ଏମିତି ଜିଲ୍ଲା ଯାହାକି ମାନେ କଳାରେ ଭରପୁର ହାଣ୍ଡି ସିନା କଳା କିନ୍ତୁ ମହାକାଳପ ସ୍ଥଳ ବହୁତ ସୁନ୍ଦର ତା ଉପରଟା ଏ ଭିତର କଳା କିନ୍ତୁ କଳା ଯେଉଁଟା ହାଣ୍ଡି କହୁଛନ୍ତି କିନ୍ତୁ ତା ଭିତରେ ସବୁ ଭରପୁର ହିଁ ରହିଛି ଆମର ଦେଖନ୍ତୁ ଆମର ବାଣିଜ୍ୟକାରୀ ୟୁନିଭର୍ସିଟି ଦେଖନ୍ତୁ ସୁଲସରଣା ଦେଖନ୍ତୁ ଯେଉଁଠିକି ଆମର ବହୁତ ଫିଲ୍ମ ଫିଲ୍ମ ସୁଟିଂ ହେଇଛି ଆମର ଯେଉଁ ପ୍ରୋଜେକ୍ଟ ଅଛି ମିଠୁଗୁଡ଼ା ପ୍ରୋଜେକ୍ଟ ଅଛି ଆମର ଗୁମୁରା ହେଉଛି ବିଶ୍ୱ ପ୍ରସିଦ୍ଧ ଯାହାକି ମାନେ ପୁରା ମାନେ ବିଶ୍ୱରେ ଏକ ନମ୍ବର କହିଲେ ଚଳେ ଆଉ ଆମର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଆଉ ଦେଖନ୍ତୁ ଆମର କଟକ ଭୁବନେଶ୍ୱର ବଡ଼ ସିଟି ହେଇପାରେ ବଡ଼ ଟାଉନ୍ ହେଇପାରେ କିନ୍ତୁ ଆମର କଳାହାଣ୍ଡି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଯେଉଁଠୁ ବି ଆମର ବାହାରୁ ଆସନ୍ତି ଆମର ଯେଉଁ ପରିଦର୍ଶକ ମାନେ ବହୁତ ଆମକୁ ମାନେ ଭଲ ଇଏ ପ୍ରଶଂସା କରନ୍ତି ଯାହା କଟକ ଭୁବନେଶ୍ୱର ଅପେକ୍ଷା ଆମର କଳାହାଣ୍ଡି ବହୁତ ପରିଷ୍କାର ଆଉ ତାଙ୍କ ଏବେ ବି ଦେଖିବେ ବହୁତ ଆଡ଼େ ସ୍କୁଲ କଲେଜ ଆଉ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ସବୁ ୱାର୍ଡକୁ ପାଣିର ସୁବିଧା ଦେଖିବେ ଆମର ରାସ୍ତାଘାଟର ସୁବିଧା ଆଉ ଏମିତିକି ଆମର ଏବେ ଯେଉଁ ସବୁ ପ୍ରୋଗ୍ରାମ ସବୁ ଚାଲିଛି କଳାହାଣ୍ଡି ବହୁତ ଆଗରେ ଅଛି ସବୁ ଜିଲ୍ଲାଠୁ ତ ମୁଁ କହିବି କଳାହାଣ୍ଡି ଏବେ ଆଗରେ ଅଛି ମାନେ ଆଗେ କୁହନ୍ତି କଳାହାଣ୍ଡି ଅନୁନ୍ନତ କିନ୍ତୁ ଏବେ କଳାହାଣ୍ଡି ଦେଖନ୍ତୁ ସେ ଭାତ ହାଣ୍ଡି କହୁଛନ୍ତି କଳାହାଣ୍ଡି କି ଆମ ଓଡ଼ିଶାର ଭାତ ହାଣ୍ଡି ବି କହୁଛନ୍ତି ଆପଣ ନିଜକୁ କେତେ ଗୌରବ ଅନୁଭବ କରନ୍ତି ମୁଁ ତ ନିଜକୁ ବହୁତ ଗର୍ବିତ ମନେ କରେ କିନ୍ତୁ ଏବେ ଦେଖିବେ 15 ବର୍ଷର ତଳର କଳାହାଣ୍ଡି ଦେଖନ୍ତୁ ଏବେର କଳାହାଣ୍ଡି ଦେଖନ୍ତୁ ଆକାଶ ପାତାଳ ଫରକ ମାଣିକେଶ୍ୱରୀ ତାଙ୍କ ଆଶୀର୍ବାଦରୁ ଆମେ କଳାହାଣ୍ଡି ନେଇକି ସମସ୍ତେ ଭାଇ ଭଉଣୀ ଏକ ଦୁଃଖରେ ନେଇକି ପହଞ୍ଚିଲୁ ଆପଣ ପରିଚୟ ନମସ୍କାର ମୋ ନାଁ ଇଶାରାଣୀ ବାରି କଳାହାଣ୍ଡିର ଗୋଟେ ନୃତ୍ୟଶିଳ୍ପୀ ଯିଏକି କଳାହାଣ୍ଡି ମାନେ କଳାହାଣ୍ଡିର ନୃତ୍ୟକୁ ଆମେ ଆଗେ ନେବା ଲାଗି ସବୁବେଳେ ଚାହିଁସୁ ତା ସାଙ୍ଗେ ସାଙ୍ଗେ ମୁଁ ଆମ ଓଡ଼ିଶୀ ବି ଶିଖିଛେ ତ ମୁଁ ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ କିଛିଟା ଓଡ଼ିଶୀ ବି ମାନେ ଶିଖା ମାନେ ଶିଖେଇକିରି ଷ୍ଟେଜ୍ରେ ଦେଖାବା ଲାଗି ଚାହୁଁଛି କି କଳାହାଣ୍ଡିର ସମସ୍ତେ ସବୁ ଲୋକ ସବୁ କଳାକେ ସେମାନେ କରିପାରିବେ ଯେମିତିକି ମାନେ କଥାରେ ଅଛି କି କଳାହାଣ୍ଡି ହେଲେ କଳା କଳାର ହାଣ୍ଡି ତ କଳାହାଣ୍ଡିର ସମସ୍ତେ ସେଟା ଫୋକ୍ ହେଇଯାଉ ଟ୍ରାଇବାଲ୍ ହେଇଯାଉ ସେଟା ଆମର ଯେଉଁ ଆଦିବାସୀ ଜିନିଷ ତା ସାଙ୍ଗେ ସାଙ୍ଗେ ସେମାନେ ଓଡ଼ିଶୀ ବି ନୃତ୍ୟ କରିପାରିବେ ବୋଲିକିରି ମୁଁ ଆଜି ଛୁଆମାନଙ୍କୁ ଆଣିଛେ ଆଉ ମାନେ ନିଜକେ ବହୁତ ଗର୍ବିତ ଫିଲ୍ ହେଉଛେ କି ଆମର କଳାହାଣ୍ଡି ମାନେ ବହୁତ ବହୁତ ଜାଗାରେ ଟିକେ ନାଁ କମିସାରେ ନା ଓଡ଼ିଶାରେ ହେଲା ଓଡ଼ିଶା ବାହାରକେ ଯାଇକିନା ହେଲା ବହୁତ ଜାଗାରେ ନାଁ କମିସାରେ ନା ଓଡ଼ିଶାର ମାନେ ସବୁ ଫିଲ୍ଡରେ ଦେଖିବେ ଆପଣ ସ୍ପୋର୍ଟସରେ ଯାଉନ୍ କଳାରେ ଯାଉନ୍ ନୃତ୍ୟରେ ଯାଉନ୍ ସଙ୍ଗୀତରେ ଯାଉନ୍ ତ ସେଇଟା ବହୁତ ଖୁସି ଲାଗୁଛି ଆଉ ଆଜି ଆମେ କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଆସିକିନା ମାନେ ବହୁତ ଖୁସି ହେଉଛୁ ଆପଣ ପରିଚୟ ମାଓବାଦୀ ସଂସ୍କୃତି ଘୁମରା ଘୁମରା ସବୁ ଦେଶ ବିଦେଶ ସବୁ ଚାଲିଛି କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ ଆପଣ କାଣା କହିବେ ଆଜି ଆପଣ ପରିଚୟ କାଣା ସୋସାଇଟିରୁ ଆସିଛୁ
ଆଉ ଆସିଲା ବହୁତ ଭଲ ଲାଗୁଛି ଅଲଗା ଅଲଗା ଡିଜାଇନ୍ ମାନଙ୍କୁ ଦେଖିବାକୁ ମିଳୁଛି ଅଲଗା ଅଲଗା କଳାକାର ମାନେ ବି ଆସିଛନ୍ତି ବହୁତ ବହୁତ ଦୂରରୁ ଆସିଛନ୍ ସେମାନଙ୍କୁ ଦେଖିବାକୁ ବହୁତ ଦିନ ପରେ ଏଇଟା ସୁଯୋଗଟେ ମିଳିଲା ଆମକୁ କଳା ସଂସ୍କୃତି ଉପରେ କାଣ କହିବେ ଆମେ ଆସିବା କାରଣ ଏଇଟା ଯେ ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ କାରଣ ଏମିତି ଆସିକିନା ବହୁତ ଭଲ ଲାଗୁଛି ଅଲଗା ଅଲଗା ଆର୍ଟିଷ୍ଟ ମାନଙ୍କୁ ଦେଖିବା ଲାଗି ଆପଣ ପରିଚୟ କାଣ ନମସ୍କାର ଦେବା ମାଣିସରୀ ମୋ ନାଁ ହେଲା ଅରୁଣ ଦୁର୍ଗା ଆର୍ ଆମେ ମୃଣ୍ମୟୀ କଲଚର୍ର ସୋସାଇଟିରୁ ଆସିଛୁଁ ଆଉ ଆଜି ଆମେ ଇନେକେ ଆସ୍ବା କାରଣ ଏଇଆ ଯେ ଆଜି ହେଲା ଆମର କଳାହାଣ୍ଡି ପ୍ରତିଷ୍ଠା ଦିବସ ସେଥିର୍ଲାଗି ଆମେ ଏ ପାଖେ ସବୁ କଳାକାରମାନେ ଏକତ୍ରିତ ହେଇକରି ଇନେ ପରଫର୍ମାନ୍ସ କର୍ବାର୍ ଲାଗି ଆସିଛୁଁ ଆଉ ବହୁତ ବହୁତ ଦୂର ଦୂରର କଳାକାରମାନେ ବି ଯାଇକି ଆସିଛନ୍ ଆମର କଳାହାଣ୍ଡି ପରିଚୟ ସେଇ ଜିନିଷ୍ ଲାଗି କଳାକାରମାନଙ୍କର ଲାଗି ପରିଚୟ ତ ଆଜି ଆମେ ସମସ୍ତେ ଇନେକେ ଉପସ୍ଥିତ ହେଇକରି କଳାହାଣ୍ଡି ସଂସ୍କୃତିଟା ଆପଣ କେତେ ଗୌରବାନ୍ୱିତ ଦେଖନ୍ ଆଜ୍ଞା ଯେନ୍ତାକି କଳାହାଣ୍ଡି ଆମର କଳାକାର ପରିଚୟ ଆମେ ଆମର କଳାକେ ନେଇକରି ବାହାର ବାହାର ଦେଶ୍କେ ବାହାର ବାହାର ସହରକେ ଆମେ ଯାଇକରି ଆମ କଳା ପ୍ରଦର୍ଶନ କରସୁଁ ଆର୍ ସେଥିର୍ଲାଗି ବହୁତ ଖୁସି ମିଲ୍ସି ବହୁତ ଆନନ୍ଦ ମିଲ୍ସି ବାହାରୁ ବି ଆମେ ପରିଚୟ ହେସୁଁ ଆମକେ ବହୁତ ଲୋକ ଜାଣସନ୍ ବହୁତ ଲୋକ ଚିହ୍ନସନ୍ ସେଥିର୍ଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆପଣଙ୍କ ପରିଚୟ ଆଜ୍ଞା ନମସ୍କାର ଜୟ ମାମାଣି କିଶୋରୀ ମୋ ନାଁ ହେଉଛି ରିମାନନ୍ଦ ଆଉ ପ୍ରତିଭା ଅନୁସାରର କଳାକାର ଗୁରୁ ଶ୍ରୀ ଧ୍ୟାନାନନ୍ଦ ପଣ୍ଡା ଆଉ ମୁଁ ତାଙ୍କର ଛାତ୍ରୀ ଆମେ କଳାହାଣ୍ଡି ଦିବସ ଲାଗି ଏଇଟା ଆସିଛୁ ଇନ୍କେ ବହୁତ ଭଲ ଲାଗୁଛି ଆମକେ ଆର୍ ଆମର କଳାହାଣ୍ଡି ବିଷୟରେ ଯେତେ ବି କହିଲେ ସେତେ କମେ କଳାହାଣ୍ଡି ୟୁନିଭର୍ସିଟି ଆମର ଇନ ଅଛେ ଇନ୍ଦ୍ରାବତୀ ଅଛେ ଫୁଡ଼ଲିଝରଣ ଅଛେ ବହୁତ ଜିନିଷ ଅଛେ କଳାହାଣ୍ଡି ଗୋଟେ କଳାର ମାଟି ଏ ଯେନ୍ଟାକି ପୁରା କଳା ଭରପୁର ହେଇକିନା ଅଛେ ସେଥିର୍ଲାଗି ଏଇଟା କଳାହାଣ୍ଡି ବୋଲିକିନା କୁହାଯାଏ ଆପଣଙ୍କ ପରିଚୟ କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ ଆପଣ କାଣ କହିବେ ଆଜି କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଉପଲକ୍ଷେ ଆପଣ କାଣ କହିବେ ଆଜ୍ଞା ନମସ୍କାର ଜୟ ମା ମଣିକେଶ୍ୱରୀ ମୁଁ ହେଉଛି ରିମାନନ୍ଦ ଆଉ ଗୋଟେ ପ୍ରତିଭା ଅନୁଷ୍ଠାନର କଳାକାର ଆଉ କଳାହାଣ୍ଡିର ଗୋଟେ ଛୁଆ ହିସାବରେ ମୋତେ ବହୁତ ଗର୍ବ ମହସୁସ୍ ହେଉଛି ଆଜି ଯେ ଆମେ କଳାହାଣ୍ଡି ମାଟିରେ ଛିଡ଼ା ହେଇକିନା ଆମ ପ୍ରତିଭା ଅନୁଷ୍ଠାନର ସିଙ୍ଗାରୀ ଡ୍ୟାନ୍ସ ଦେଖେଇ ପାର୍ମୁ ଇନେ ବହୁତ ବାହାରକେ ଯାଇଛୁ ଆମେ ଲେକିନ୍ ଭବାନୀପାଟଣାରେ କଳାହାଣ୍ଡି ନା ବହୁତ କମ୍ ଆମକେ କରସୁଁ ଯେମିତିକି କଳାହାଣ୍ଡି ଉତ୍ସବ ଆପଣମାନେ ଆସିଥିବେ।